ଭାଇ ପ୍ରଣାମ ଭାଇ। ହୁଁ ପ୍ରଣାମ ଏ ଭାଇ। ଯୋଉ କଥା ଗୁଡା କରୁଛୁ ଭଲ କରୁଛୁ ତ? ନା ମୁଁ ଭାଇ ସେଇଗୁଡା ମୁଁ କରୁଛି। ତୁ ଯେତିକି କହୁଛୁ ସେ ସେତିକି କହୁଛି, ମୁଁ ସବୁ ଜାଣୁଛି, ମୁଁ ଚୁପ ନାଇଁ ଅଛି ନାଇଁ କିଛି ନାଇଁ କହୁନି। ଭାଇ, ସେଗୁଡା ସେମିତି ନାହିଁ। ନାଇଁ ଟିକେ ଲିମିଟେସନ ବାହାରକୁ ପଳେଇଲୁଣୁ ତୁ। ନାଇଁ ଭାଇ ଆପଣ ସେମିତି ଭାବୁଛନ୍ତି, ମୁଁ ଆପଣ ଯଦି କହିବେ ମୁଁ ତା ବାପା ମାକୁ ନେଇକି ଯିବି ନହେଲେ ଆପଣଙ୍କ ପାଖକୁ, ଆପଣ ଭାବୁଛନ୍ତି। ତୁ କରଉଛୁ ସେ କଥା ବୋଲି ସେ କହୁଛି। ନା ମ ଆପଣ ଯଦି କହୁଛନ୍ତି ମୁଁ ନେଇକି ଯିବି, ଆପଣ କହୁନାହାନ୍ତି କାଲି ଯିବି ନା ଆଜି। ଏଇଟା କଣ ଠିକ କଥା ହଉଛି ନା? ମୁଁ ଭାଇ ଆପଣ କାହିଁ କହିବି ବେକାରଟା, ସେଇ ଜିନିଷ ଗୁଡା ଅଯଥାରେ ମୁଁ କାହିଁକି କହିବି। ନାଇଁ ନାଇଁ ମୁଁ ତ ତତେ କେତେବେଳେ କିଛି ନା କହିନି, ନା ତତେ ପ୍ରଶଂସା କରି ତତେ ଭଲ କହିଛି, ନାଇଁ ତୋ କଥା କରିଛି। ହୁଁ ତୁ ଏଇ କଥାଟା କାହିଁ କରୁଛୁ? ମୁଁ ଭାଇ ଆପଣଙ୍କୁ ମାନେ ପ୍ରମିସ କରିକି କହୁଛି, ମୁଁ ସେ ଜିନିଷ ମୋଟରୁ ସେଥିରେ ପ୍ରଶୟ ହଉନି। ଆପଣ ଯଦି କହିବେ ତ ବାପା ମାକୁ ଦି ସେ ଜଣଙ୍କୁ ସେ ନେଇକି ଯିବି। ସେ ଭାବୁଛୁ ମନକୁ କହୁଛି ତୁ ନ କହିକି। ଆପଣ ଯଦି କହିବେ ମୁଁ ତାଙ୍କୁ ଡାକିକି ନେଇକି ଯିବି ଦି ହୁଁ ଜଣଙ୍କୁ। କହିବେ କାଲି ନେଇକି ଯିବି। ଆରେ ନେଇକି ଆସିବୁ ଯେ ମୁଁ ନାଇଁ ନାଇଁ ଆପଣ ଶୁଣୁ। ଭାବୁଥିବେ, ଆପଣଙ୍କୁ ଡାଇଭର୍ଟ କରଉଥିବେ ନା, ସମୟ ଆଚ୍ଛା। ରହିକି କରଉଛି ବୋଲି। ଆପଣ ହୁଁ ଡାଇଭର୍ଟ, ମୁଁ ଜାଣିଛି ଆପଣ ଡାଇଭର୍ଟ କରଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଭାଇ ନାଇଁ ନାଇଁ ଶୁଣୁ, କହିଦଉଛି। ମୁଁ ଗୋଟେ ଏତେ ବଡ ଖରାପ ଲୋକ ନୁହଁ ଯେ ମୁଁ କାହା କଥାରେ ଡାଇଭର୍ଟ ହେବି। ଆଜ୍ଞା ମୁଁ ଟିଭି ଦେଖିକି ତତେ କହୁଛି, ଏଇ ଯୋଉ କଥାଟା ହଉଛି ତୋ ବିନା ପରାମର୍ଶ, ତୋ ବିନା କଥାରେ ହଉଛି। ନାଇଁ ଭାଇ ମୁଁ ଆପଣଙ୍କୁ ପ୍ରମିସ କରି ହୁଁ କହୁଛି, ସକାଳେ ମାନେ ସକାଳେ ଜିନିଷ ମୁଁ ପ୍ରମିସ କରିକି କହୁଛି। ଶୁଣୁ, ଏଇଟାକୁ ଦୟାକରି ବେଶ ବନ୍ଦ କରେ। ମୁଁ ଆପଣଙ୍କୁ ଦେଖା କରୁଛି। ନହେଲେ ମୋର କୌଣସି ସିମ୍ପାଥି, ମୋର କୌଣସି କଥା, ମୋ ସମ୍ପର୍କ କାଟିଦେବି। ହଉ ମୁଁ ଆପଣଙ୍କୁ ଦେଖା କରୁଛି।